ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। ଆଜି ଆସନ୍ତୁ ଜାଣିବ ପ୍ରତ୍ୟେକ ରାଶିଙ୍କର ରାଶି ଅଧିପତି ଏବଂ ସେମାନଙ୍କ ପାଇଁ ଶୁଭ ରଙ୍ଗ କଣ କଣ ରହିଛି। ମେଷ ରାଶିଙ୍କର ଅଧିପତି ହେଉଛନ୍ତି ମଙ୍ଗଳ, ଶୁଭ ରଙ୍ଗ ରେଡ୍। ବୃଷ ରାଶିଙ୍କର ଅଧିପତି ହେଉଛନ୍ତି ଶୁକ୍ର, ଶୁଭ ରଙ୍ଗ ପିଙ୍କ। ମିଥୁନ ରାଶିଙ୍କର ଅଧିପତି ହେଉଛନ୍ତି ବୁଧ, ଶୁଭ ରଙ୍ଗ ସବୁଜ ବା ଗ୍ରୀନ୍। କର୍କଟ ରାଶିଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଶୁଭ ରଙ୍ଗ ଧଳା କିମ୍ବା ସିଲଭର କଲର। ସିଂହ ରାଶିର ଅଧିପତି ହେଉଛନ୍ତି ରବି, ଶୁଭ ରଙ୍ଗ ଅରେଞ୍ଜ ୟେଲୋ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ଶୁଭ ରଙ୍ଗ ଗ୍ରୀନ୍। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଶୁଭ ରଙ୍ଗ ପିଙ୍କ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଶୁଭ ରଙ୍ଗ ରେଡ୍। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଶୁଭ ରଙ୍ଗ ହଳଦିଆ। ମକର ରାଶିଙ୍କର ଅଧିପତି ହେଉଛନ୍ତି ଶନି, ଶୁଭ ରଙ୍ଗ ବ୍ଲୁ ଅର୍ ବ୍ଲାକ୍। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଶୁଭ ରଙ୍ଗ ବ୍ଲୁ ଅର୍ ବ୍ଲାକ୍। ମୀନ ରାଶିଙ୍କର ଅଧିପତି ହେଉଛନ୍ତି ବୃହସ୍ପତି, ଶୁଭ ରଙ୍ଗ ହଳଦିଆ। ରାଧେ ରାଧେ।